ସମସ୍ତ ଭାଇ ଭଉଣୀମାନଙ୍କୁ ଆଜିର ଏହି ବୈଦିକ ଗଣିତ କାଳାଂଶକୁ ସ୍ୱାଗତ ଅଛି। ଆମେ ଜାଣିଥିବା ଆମର୍ ବୈଦିକ ଗଣିତରେ ଗୋଟେ ଗୁଣନ ଅଛି, ଆଧାର ଗୁଣନ। ତ ବର୍ତ୍ତମାନ ଆମେ ସେହି ଆଧାର ଗୁଣନ ବିଷୟରେ ଆଲୋଚନା କରିବା। ଆମେ ଯେତେବେଳେ ବି ଆଧାର ଗୁଣନ କରିବାକୁ ଯିବା, ପ୍ରଥମେ ଆମେ ଜାଣିବା କି ଆଧାର କ'ଣ ବା ଆଧାର କାହାକୁ କୁହାଯାଏ। ତୁମମାନଙ୍କ ଜାଣିବା ପାଇଁ ମୁଁ କହି ରଖୁଛି କି 10 ଓ ତା ସହିତ 10ର ପ୍ରତ୍ୟେକ ଘାତ ସଂଖ୍ୟାକୁ ଆଧାର କୁହାଯାଏ। ତମମାନଙ୍କୁ ଘାତ ଶବ୍ଦଟା ବୁଝିବା କଷ୍ଟକର ହେଉଥିବ, ତ ମୁଁ ଏହାକୁ ସହଜ ଉପାୟରେ କହୁଛି। 10, 100, 1000, 1 ଅୟୁତ, 1 ଲକ୍ଷ, ଏହି ପ୍ରକାର ସବୁ ସଂଖ୍ୟାକୁ ଆଧାର ସଂଖ୍ୟା କୁହାଯାଏ। ତ ଆମେ ଏହି ଆଧାର ଗୁଣନରେ ଆଧାର ନିକଟବର୍ତ୍ତୀ ସଂଖ୍ୟା ଗୁଡ଼ିକର ଗୁଣନ କରିପାରିବା। ଆମେ ଯେତେବେଳେ ମଧ୍ୟ ଆଧାର ଗୁଣନ କରିବାକୁ ଯାଉଛୁ, କେତୋଟି ଜିନିଷ ଉପରେ ଆମର ଧ୍ୟାନ ରହିବା ଆବଶ୍ୟକ। ଆମେ ଯେତେବେଳେ ଦୁଇଟି ସଂଖ୍ୟାର ଆଧାର ଗୁଣନ କରିବାକୁ ଯାଉଛୁ, ଏହାକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଏହାର ଉତ୍ତରକୁ ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱ। ନମ୍ବର 2, ଆଧାର ଗୁଣନ ଯେତେବେଳେ କରିବା, ଆଧାରରେ ଯେତିକି ଶୂନ ଥିବ, ଦକ୍ଷିଣ ପାର୍ଶ୍ୱରେ ସବୁବେଳେ ସେତୋଟି ଅଙ୍କ ରହିବ। ଆଚ୍ଛା, ଗୁଣନଟିକୁ ବୁଝିବା ପାଇଁ ଆମେ ଏବେ ଏକ ଉଦାହରଣ ନେବା। ମନେ କରାଯାଉ ଆମେ ନେଲା 12 ଗୁଣନ 13। ସର୍ବପ୍ରଥମେ ଆମକୁ ଦେଖିବାର ଅଛି କି ଏହାର ଆଧାର କେତେ। ଆମେ ଜାଣୁଥିବା ଏହା 10ର ନିକଟବର୍ତ୍ତୀ, ତେଣୁ ଏହାର ଆଧାର ହେବ 10। ଏବେ ଆମେ ଦେଖିବା ଏଇ ସଂଖ୍ୟା ଗୁଡ଼ିକ 10 ଠାରୁ କେତେ ଅଧିକ। ତ ଯେତେ ଅଧିକ ହେବ, ଆମେ ସଂଖ୍ୟାର ଡାହାଣ ପଟରେ ଯୋଗ ସେତିକି ଲେଖିବା, ଯେହେତୁ ଆମେ ଆଧାର ଠାରୁ ଅଧିକ ସଂଖ୍ୟାର ଗୁଣନ କରୁଛୁ। ତ ଯେତେବେଳେ ଆମେ 12 ଗୁଣନ 13 କରୁଛୁ, 12 ଆଧାର ଠାରୁ 2 ଅଧିକ, ତେଣୁ ଆମେ ଏଠି ଲେଖିବା ଯୋଗ 2। ଏବେ ଆମେ ଏ ଯେଉଁ ଯୋଗ 2 ପାଇଲେ, ଏହାକୁ କୁହାଯାଏ ବିଚଳନ। ମନେ ରଖ, କୌଣସି ସଂଖ୍ୟା ଆଧାର ଠାରୁ କେତେ କମ୍ ବା ବେଶୀ ଅଟେ, ତାହା ହିଁ ହେଉଛି ସେହି ସଂଖ୍ୟାର ବିଚଳନ। ଏଠି 12ଟା 2 ଅଧିକ, ତେଣୁ 2 ହେଲା 12ର ବିଚଳନ। ସେ ପ୍ରକାର 13 ଆଧାର ଠାରୁ 3 ଅଧିକ ଅଟେ, ତ ଆମେ ଏଠି ଲେଖିବା ଯୋଗ 3। ତ ଏଠି ଆମେ ବିଚଳନ ପାଇଲେ ଯୋଗ 3। ଏବେ ଆମେ ଯିବା ଗୁଣନ ପ୍ରକ୍ରିୟାକୁ। ମୁଁ ଆଗରୁ କହିଛି ଉତ୍ତର ସବୁବେଳେ ଦୁଇ ଭାଗରେ ବିଭକ୍ତ ହେବ, ତ ଆମେ ଏହାକୁ ଦୁଇ ଭାଗରେ ବିଭକ୍ତ କରିବା। ଇଏ ହେଲା ବାମ ପାର୍ଶ୍ୱ, ଇଏ ହେଲା ଦକ୍ଷିଣ ପାର୍ଶ୍ୱ। ଉତ୍ତରଟା ସବୁବେଳେ ଆମେ ଦକ୍ଷିଣ ପାର୍ଶ୍ୱରୁ ଆରମ୍ଭ କରିବା। ଏବେ ଦକ୍ଷିଣ ପାର୍ଶ୍ୱରେ ଆମେ ବିଚଳନ ମାନଙ୍କର ଗୁଣଫଳ ନେବା। ମନେ ରଖ, ଦକ୍ଷିଣ ପାର୍ଶ୍ୱରେ ବିଚଳନ ମାନଙ୍କର ଗୁଣଫଳ। ଏଠି ଆମେ 2 ଆଉ 3 ବିଚଳନ ପାଇଛୁ, ତ ଉତ୍ତର ହେବ 2 ଗୁଣନ 3। ଆଧାରରେ ଗୋଟେ ଶୂନ ଅଛି, ତ ଆମେ ଏଠାରେ ଗୋଟିଏ ଅଙ୍କ ଲେଖିବା। ତ ଏଠି ଉତ୍ତର ହେବ 6। ଏବେ ଆମେ ଯିବା ବାମ ପାର୍ଶ୍ୱକୁ। ବାମ ପାର୍ଶ୍ୱର ଉତ୍ତର ପାଇବା ପାଇଁ ଆମେ 3ଟି ପ୍ରକ୍ରିୟା ଅବଲମ୍ବନ କରିପାରିବା। ନମ୍ବର 1, ଗୋଟିଏ ସଂଖ୍ୟା ସହ ଅନ୍ୟ ସଂଖ୍ୟାର ବିଚଳନର ଯୋଗଫଳ। ମାନେ ଏଠି ମନେକର ଅଛି 12, ଅନ୍ୟ ସଂଖ୍ୟା 13 ଅଟେ, 13ର ବିଚଳନ ହେଲା 3, ତ 12 ଯୋଗ 3 ଆମେ କରିପାରିବା। ଦ୍ୱିତୀୟରେ ଆମେ କରିପାରିବା 13 ଯୋଗ 2। ତୃତୀୟରେ ଆମେ କରିପାରିବା ଏହାର ଆଧାର ନେବା 10, ଆଧାର ସହିତ ଅନ୍ୟ 2 ସଂଖ୍ୟାର ବିଚଳନ, ମାନେ 10 ଯୋଗ 2 ଯୋଗ 3, ପ୍ରତ୍ୟେକ ଉତ୍ତରଟି ହେବ 15। ତ ଆମେ ବାମ ପାର୍ଶ୍ୱରେ ଉତ୍ତର ଲେଖିବା 15। ଏବେ ସମ୍ପୂର୍ଣ୍ଣ ଉତ୍ତରଟିକୁ ଆମେ ଲେଖିଦେବା। ଉତ୍ତରଟି ହେବ 156। ମନେକର ଆମେ ଆଉ ଗୋଟେ ଉଦାହରଣ ନେବା। 100 ଆଧାର ବିଶିଷ୍ଟ 2ଟି ସଂଖ୍ୟା ଆମେ ନେବା। ମନେକର ଆମେ ନେଲା 103 ଗୁଣନ 104। ଏଠି ଆଧାର ଯେହେତୁ 100 ଅଛି, ସବୁବେଳେ ଏଠି 2ଟି ଅଙ୍କ ରହିବ, ତାର ବିଚଳନ 2ଟି ଅଙ୍କ ହେବ। ତ ଏବେ ଆମେ କ'ଣ କରିବା, ଉତ୍ତରକୁ 2 ଭାଗରେ ବିଭକ୍ତ କରିବା। ଦକ୍ଷିଣ ପାର୍ଶ୍ୱରେ ଆମେ କ'ଣ କରିବା, 3 ଓ 4ର ଗୁଣଫଳ, ମାନେ ଦକ୍ଷିଣ ପାର୍ଶ୍ୱରେ ଉତ୍ତରଟି ହେବ 12। ବାମ ପାର୍ଶ୍ୱକୁ ଯିବା। ଏବେ ବାମ ପାର୍ଶ୍ୱରେ ଆମେ କରିପାରୁ ଗୋଟେ ସଂଖ୍ୟା, ପ୍ରଥମ ସଂଖ୍ୟା 103 ଯୋଗ ଦ୍ୱିତୀୟର ବିଚଳନ 4, କିମ୍ବା 104 ଯୋଗ ପ୍ରଥମ ସଂଖ୍ୟାର ବିଚଳନ 3, ଆମେ ଯୋଗ କଲେ ହେବ 107। ତ ବାମ ପାର୍ଶ୍ୱର ଉତ୍ତର ଆମେ ଲେଖିବା 107। ଏବେ ସମ୍ପୂର୍ଣ୍ଣ ଉତ୍ତରଟି ହେବ 10,712। ତ ଏହି ପ୍ରକାର ଆମେ 100 ଆଧାର ବିଶିଷ୍ଟ ସଂଖ୍ୟାର ଗୁଣନ ମଧ୍ୟ କରିପାରିବା। ପ୍ରଥମ ଭାଗରେ ଆମେ ଏତିକି ମାତ୍ର ଶିଖିବା। ଏହାର ଅବଶିଷ୍ଟ ଅଂଶକୁ ଶିଖିବା ପାଇଁ ଆମେ ଦ୍ୱିତୀୟ ଭାଗକୁ ଅପେକ୍ଷା କରିବାକୁ ପଡ଼ିବ। ଧନ୍ୟବାଦ।